ଦେଖନ୍ତୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଗାଁକୁ କାମ, ମାଆକୁ ସମ୍ମାନ ଦେଇକି ଦୀର୍ଘ 25 ବର୍ଷ ଧରିକି ଯେଉଁ ଓଡ଼ିଶାରେ ସରକାର ଚାଲିଛି, ଏଠି ଆଜି ପ୍ରମାଣିତ ହେଇଛି ଯେ ଗୋଟେ ଏ ସରକାରରେ ଜଣେ କାର୍ଯ୍ୟରତ ଗୋଟେ କନେଷ୍ଟବଳ, ଶୁଳିଆପଦା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନନ୍ତ ବିଶ୍ୱାଳ, ଯିଏକି ତାଙ୍କର ଏଇଟା ଗୋଟେ ଚିରାଚରିତ ଅଭ୍ୟାସ। ଖାଲି ଏଟା ନୁହେଁ, କିଛି ଦିନ ତଳେ ସିଏ ଜଣେ ଏଠି ଆଦିବାସୀ ବ୍ଲକର ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ, ଆମର ଆଦିବାସୀ ନେତା ଭାଗବତ ମାରାଣ୍ଡିକୁ ମଧ୍ୟ ସିଏ ଏଭଳି ଅମାନୁଷିକ ଭାବରେ ସିଏ ପୁରା ପିଟାମରା କରିଥିଲେ। ଏବଂ ଖାଲି ଆଜି ଜଣେ ଝିଅକୁ ମଧ୍ୟ, ସିଏ ଗୋଟେ ଅତ୍ୟନ୍ତ ଗରିବ ବ୍ରାହ୍ମଣ ପରିବାରର ଲୋକ, ସେମାନେ ଗୋଟେ ଠେଲାରେ ଜଳଖିଆ ଦୋକାନଟେ କରିକି ତାଙ୍କର ପେଟ ପ୍ରତିପୋଷଣ କରୁଛନ୍ତି। ପଇସା ନେଣ ଦେଣକୁ ନେଇକି ଯେଉଁ ଟାଇପ୍ର ସିଏ ଅମାନୁଷିକ କାମ କରିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏଇଠୁ ସ୍ପଷ୍ଟ, ଏ ସରକାରରେ ଆଜି ମାନେ ନା ମହିଳା ସୁରକ୍ଷିତ, ନା ଜଣେ ଆଦିବାସୀ ନେତା ସୁରକ୍ଷିତ। ଏଠି ଆଜି ପ୍ରମାଣିତ ହେଉଛି ଯେ ଏଠି ସମ୍ପୂର୍ଣ୍ଣ ଭାବରେ ଏ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୁଁ ଅନୁରୋଧ କରିବି, ଆମର ଜଣେ ଏଠି ଯିଏ ଏସ୍ ପି ଅଛନ୍ତି କି ଏଇ ଥାନାରେ ନୂଆ କରିକି ଆସିଛନ୍ତି ଥାନା ଅଧିକାରୀ, ସେ ନିଶ୍ଚିତ ଭାବରେ ସେ ଝିଅ ଏବଂ ତାର ବାପାକୁ ନ୍ୟାୟ ଦେବେ। ଏବଂ ଆଜି ଯେଉଁ ଟାଇପ୍ର ଆଜି ସିଏ ଜଣେ ଆଇନର ରକ୍ଷକ ହେଇକି ଭକ୍ଷକ ସାଜିଛନ୍ତି, ତାଙ୍କ ନିଜସ୍ୱ କ୍ୱାର୍ଟରକୁ ଆଣିକି ଶୁଳିଆପଦା ଥାନାକୁ ଆଣିବା ତାଙ୍କର ଅଧିକାର ନାହିଁ। ସେଠି ଆଣିକି ଯେ ଟାଇପ୍ର ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି, ନିଶ୍ଚିତ ଭାବରେ ସିଏ ଆଇନର ପରିସରଭୁକ୍ତ। ତେଣୁ ତାଙ୍କ ପ୍ରତି ମଧ୍ୟ କଠୋର ଦଣ୍ଡଭୁକ୍ତ ତାଙ୍କୁ କରାଯାଉ।